ଆସୋସିଏଟ୍ ସ୍ପନ୍ସର ପେଟ ସଫା ଆୟୁର୍ବେଦିକ ଚୂରନ ପେଟ ସଫା ତ ସବୁ ରୋଗ ବାହାର। ଆଜି ପବିତ୍ର ମହାଶିବରାତ୍ରିର ଶୁଭେଚ୍ଛା ସହ ପ୍ରଥମ ଖବରକୁ ସ୍ୱାଗତ କରୁଛି ମାଧୁରୀ। ପ୍ରଥମ ହେଡ୍‌ଲାଇନ୍ସ ଆଜି ପବିତ୍ର ମହାଶିବରାତ୍ରି ଦେବଦେବ ମହାଦେବଙ୍କ ଜାଗର ଯାତ୍ରା ଚଳଚଞ୍ଚଳ ଶୈବପୀଠ ଦର୍ଶନ ପାଇଁ ବ୍ୟାକୁଳ ଭକ୍ତଗଣ ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ଗଗନ ପବନ। ସରିଲା ପଞ୍ଚାୟତ ନିର୍ବାଚନ ଭୋଟ ଗଣତି ସର୍ବକାଳୀନ ରେକର୍ଡ ସହିତ ବାଜି ମାରିଲା ବିଜେଡି 852 ଜିଲ୍ଲା ପରିଷଦ ଆସନରୁ 764 ସିଟ୍ରେ ଆଗରେ ଦଳ ବିଜେପି 46 ଓ 36 ସିଟ୍ରେ ଆଗରେ କଂଗ୍ରେସ। ଦୁଇ ଦେଶ ମଧ୍ୟରେ ଶାନ୍ତି ଆଲୋଚନା ବିଫଳ ଷଷ୍ଠ ଦିନରେ ପହଞ୍ଚିଲା ରୁଷ ୟୁକ୍ରେନ ଲଢ଼େଇ ଯୁଦ୍ଧ ରୋକିବା ପାଇଁ ପୁଟିନ ଚିନ୍ତା କରୁଥିବା ବେଳେ କହିଲେ ଫ୍ରାନ୍ସ ରାଷ୍ଟ୍ରପତି ଅନ୍ୟପଟେ ଅସ୍ତ୍ର ଚାଳନାରୁ ବିରତ ରହି ସମାଧାନ ପାଇଁ ପରାମର୍ଶ ଦେଲା ସଂଯୁକ୍ତ ରାଷ୍ଟ୍ର ମହାସଭା। ୟୁକ୍ରେନ ସଙ୍କଟ ନେଇ ମୋଦିଙ୍କ ଅଧ୍ୟକ୍ଷତାରେ ପୁଣି ବସିଲା ଉଚ୍ଚସ୍ତରୀୟ ବୈଠକ ଅପରେସନ ଗଙ୍ଗା ଉପରେ ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ଭାରତୀୟଙ୍କୁ ଉଦ୍ଧାର ନେଇ କେନ୍ଦ୍ର ସରକାର ପ୍ରସ୍ତୁତ କରିଛନ୍ତି ସ୍ୱତନ୍ତ୍ର ରଣନୀତି। ୟୁକ୍ରେନର ପଡ଼ୋଶୀ ଦେଶକୁ ଯାଇ ଉଦ୍ଧାର କାର୍ଯ୍ୟ ତଦାରଖ କରିବେ ଚାରି କେନ୍ଦ୍ରମନ୍ତ୍ରୀ। ସର୍ବସାଧାରଣରେ ହୋଲି ଖେଳିବା ମନା ମାର୍ଚ୍ଚ ପାଇଁ ଏସ୍ଆର୍ସିଙ୍କ ପକ୍ଷରୁ ଜାରି ହେଲା କୋଭିଡ୍ ଗାଇଡ୍ଲାଇନ୍। ଆଜିଠୁ ରାଜ୍ୟରେ ଆରମ୍ଭ ଅନ୍ଲକ୍ ପ୍ରକ୍ରିୟା ପୂର୍ଣ୍ଣ କ୍ଷମତାରେ ଚାଲିବ ସମସ୍ତ କାର୍ଯ୍ୟ। ଏବଂ ଜି ଦାଗରେ ହାର ମାନିଛି ଅକ୍ଷମତା ଦିବ୍ୟାଙ୍ଗ ସତ୍ତ୍ୱେ ହାର ମାନିନାହାନ୍ତି ପଟାମୁଣ୍ଡାଇ ଅଣ୍ଡରା ଗାଁର ବାବାଜୀ ମଲ୍ଲିକ। ଗୋଟିଏ ଗୋଡ଼ରେ ସେ ପାଲଟିଛନ୍ତି ଦକ୍ଷ ସାଇକେଲ ଓ ବାଇକ୍ ମେକାନିକ୍। ସମାଜକୁ ଦେଉଛନ୍ତି ସକ୍ଷମତାର ବାର୍ତ୍ତା। ଆଜି ପବିତ୍ର ମହାଶିବରାତ୍ରି ଦେବଦେବ ମହାଦେବଙ୍କ ଜାଗର ଯାତ୍ରା ହର ହର ମହାଦେବ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହେଉଥିବା ବେଳେ ଚଳଚଞ୍ଚଳ ରାଜ୍ୟର ସମସ୍ତ ଶୈବପୀଠ। ଦୀର୍ଘ ଦୁଇ ବର୍ଷ ପରେ ପରେ କରୋନା ସଂକ୍ରମଣ ପ୍ରଭାବହୀନ ହୋଇଥିବା ବେଳେ ଚଳିତ ଥର ଭକ୍ତ ଓ ଭଗବାନଙ୍କ ମଧ୍ୟରେ ହୋଇଛି ଅପୂର୍ବ ମିଳନ। ରାଜ୍ୟର ପ୍ରମୁଖ ଶୈବପୀଠ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ପୁରୀର ଲୋକନାଥ ମନ୍ଦିର, ଢେଙ୍କାନାଳର କପିଳାସ ପୀଠ, ଭଦ୍ରକର ଆଖଣ୍ଡଳମଣି ମନ୍ଦିର, କଟକର ଧବଳେଶ୍ୱର ମନ୍ଦିରରୁ ପାହାନ୍ତିଆରେ ଦେଖିବାକୁ ମିଳିଛି ଶ୍ରଦ୍ଧାଳୁଙ୍କ ଭିଡ଼। କୋଭିଡ୍ କଟକଣା ମାନି ମହାଦେବଙ୍କ ଦର୍ଶନ କରି ସାନ୍ନିଧ୍ୟ ଲାଭ କରୁଛନ୍ତି ଭକ୍ତଗଣ। ଭୋର 5ଟାରୁ ଶ୍ରଦ୍ଧାଳୁମାନେ ରାଜଧାନୀ ଭୁବନେଶ୍ୱର ଆରାଧ୍ୟ ବାବା ଲିଙ୍ଗରାଜଙ୍କ ଦର୍ଶନ ଆରମ୍ଭ ହୋଇଛି। ତେବେ ରାତି 10ଟା ସୁଦ୍ଧା ଏଠାରେ ମହାଦୀପ ଉଠିବା ପାଇଁ ନୀତି ନିର୍ଘଣ୍ଟ ହୋଇଥିବା ସୂଚନା ମିଳିଛି। ସେହିପରି ପୁରୀ ଲୋକନାଥ ପୀଠରେ ରାତି 4:30 ସମୟରେ ମହାଦୀପ ଉଠିବା ନେଇ ନୀତି ନିର୍ଘଣ୍ଟ ହୋଇଥିବା ସୂଚନା ମିଳିଛି। ଆଜି ପବିତ୍ର ମହାଶିବରାତ୍ରି ଦେବଦେବ ମହାଦେବଙ୍କ ଜାଗର ଯାତ୍ରା ହର ହର ମହାଦେବ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହେଉଥିବା ବେଳେ ଚଳଚଞ୍ଚଳ ହୋଇଉଠିଛି ରାଜ୍ୟର ସମସ୍ତ ଶୈବପୀଠ। ଦୀର୍ଘ ଦୁଇ ବର୍ଷ ପରେ ପରେ କରୋନା ସଂକ୍ରମଣ ପ୍ରଭାବହୀନ ହୋଇଥିବା ବେଳେ ଚଳିତ ଥର ଭକ୍ତ ଓ ଭଗବାନଙ୍କ ମଧ୍ୟରେ ହୋଇଛି ଅପୂର୍ବ ମିଳନ। ତେବେ ଏହି ମିଳନରେ ଆମେ ଦେଖିଛୁ ରାଜ୍ୟର ପ୍ରମୁଖ ଶୈବପୀଠ ପୁରୀର ଲୋକନାଥ ମନ୍ଦିର, ଢେଙ୍କାନାଳର କପିଳାସ ପୀଠ, ଭଦ୍ରକର ଆଖଣ୍ଡଳମଣି ମନ୍ଦିର, କଟକର ଧବଳେଶ୍ୱର ମନ୍ଦିରରେ ପାହାନ୍ତିଆ ରାତିରୁ ଦେଖିବାକୁ ମିଳିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଠିକ୍ ସେହିପରି ଯେମିତି ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି, ରୀତିନୀତି ଅନୁଯାୟୀ ମହାଶିବରାତ୍ରିରେ ଭକ୍ତମାନେ ଉଜାଗର ରହି ମନ୍ଦିର ବେଢ଼ାରେ ଅଖଣ୍ଡ ଦୀପ ଜାଳିବାର ପରମ୍ପରା ରହିଛି। ମଝିରାତିରେ ମନ୍ଦିର ଶିଖରକୁ ଉଠିବ ମହାଦୀପ, ଯାହାକୁ ଦର୍ଶନ କରି କୋଟି ପୁଣ୍ୟ ଲାଘବ କରିବେ ଭକ୍ତ। ତେବେ ମହାଶିବରାତ୍ରି ପାଇଁ ସମ୍ବଲପୁର କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ ଏବଂ କୋରାପୁଟ କଥା କୁହନ୍ତୁ, ପ୍ରତ୍ୟେକଟି ପୀଠରେ ଖୁବ୍ ଧୁମ୍ଧାମ୍ରେ ପାଳନ କରାଯାଉଛି, ଚଳଚଞ୍ଚଳ ହୋଇଉଠିଛି ଏବଂ ଭକ୍ତମାନଙ୍କର ମଧ୍ୟ ବେଶ ଗହଳି ସେଠାରେ ଜମୁଛି।
लिंगराज मंदिर जा लिंगराज मंदिर निकटर मो सहयोगी चिन्मय साहु लगातार भाव आम सहित जोड़ रही चिन्मय वर्तमान सेठे किभली माहौल देखुं किभली परिवेश देखुं कौन सब रीतिनीति रही चिन्मय तबे ये देखुं जे आम आपको चित्र देखाऊ ये हूँ लिंगराज मंदिर एकाम क्षेत्र कथा जिते आसे ना से लिंगराज मंदिर कथा सामना को आसे आ लिंगराज मंदिर देखूँ किभली अति सुंदर भाव में सेठे रंगोली करा जाए रंगोली सहित फूल फूल साजसजा कर लिंगराज मंदिर चित्र आम आपको देखाऊ तो ये रही आम जीव लिंगराज मंदिर परवर्त समय सेठे अच्छा सहयोगी चिन्मय फेरबू सेठाक किंतु बालेश्वर आम रिपोर्टर प्रकाश महंती आम सहित जोड़ रही बालेश्वर अनेक कि पीठ रही पंचलिंगेश्वर कथा कहतु अनेक स्थान भक्त बेस गहली जेमे प्रथम तो प्रकाश आपण को पवित्र महाशिवरात्रि अनेक अनेक शुभेच्छा जनवे बर्तमान आप पीठ रही सेठे किभली माहौल देखुं किभली परिवेश देखुं माधुरी आपन को मध्य महाशिवरात्रि अवसर में अनेक अनेक शुभेच्छा शुभकामना आप जानता बर्तमान ये मुझे जगार ये हूँ बाबा पंचलिंगेश्वर नीलगिरी जो बाबा पंचलिंगेश्वर पीठ पंचलिंगेश्वर पीठ बर्तमान आम अच्छा ए नहीं कि आप देखुए ये हूँ चित्र जे भक्त मैंने बर्तमान बाबा जो पहाच रही सीढ़ी रही से सीढ़ी को अतिक्रम करके बाबा जो अच्छा सेठे परवर्त समय सेठाक जाए बाबा को दर्शन करेंगे एथिला मंदिर प्रशासन पक्षर एवं जिला प्रशासन पक्षर व्यापक बंदोबस्त कराई जेहेतु दुई वर्ष पर कोविड कटकणा को सामान्य कोहल कर जो रीति रीति रही से रीतिनीति अनुजाई पूजा अर्चना कर जो प्रोटोकल रही से प्रोटोकल मानिक भक्त मैंने सब पूजा अर्चना करेंगे से देखिए जो सका सका भक्त मान लंबा लाइन लगी जेहेतु जगार रही महाशिवरात्रि रही से भक्त मान लंबा लाइन लगी कि भाव बाबा पंचलिंगेश्वर को से दर्शन करेंगे आम प्रथम टी रिएक्शन ना आज्ञा मैडम आज आस महाशिवरात्रि आज आज कौट आसी खंतापड़ा बाबा पंचलिंगेश्वर पाठ महात्मा कौन रही महात्मा कौन कौन स्वर मार्कणा स्वर मार्कणा आज शिवरात्रि बाबा कौन आज जो दी पूजा अर्चना करा जाए बाबा का दर्शन करा जाए आज कौन सब मनस्कामना पूर्ण हुए सब बस तर मनस्कामना पूर्ण करने लोक आसता शिवरात्रि गोटे बहुत भल दिन से लोक आसता देखुले माधुरी जो भक्त मैंने कहते विभिन्न जगार भक्त मैंने सब आसिक पहुँचे पंचलिंगेश्वर पीठ को जाऊँ जहाँ रीतिनीति रही मंदिर कमिटर जहाँ निर्देश रही है जेकि सका सतटू मंदिर जो मुख्य फाटक अच्छी खोल जावर्त समय भक्त मानक बाबा दर्शन करने छाड़ा और जो भक्त मैंने सब अच्छा बाबा दर्शन करने बर्तमान से समस्त जाऊँ सहित जी कहुए आज एठार बाबा पंचलिंगेश्वर पीठ से जो दूर दूरा भक्त आज एठारे जो बाबा पूजा अर्चना करने पर जो अखंड दीप कह जाए जागर दीप जो मैंने कहते कि जागर दीप जाली से मनस्कामना सहित बाबा सानिध्य कौ भाव लाभ करेंगे और बाबा को दर्शन करेंगे ता सहित निजर पर विश्ववासी अन्न्य बंधु परिवार वर्गों कौ भाई शुभ मन आसबे तो से लगी बाबा पीठ को से आसी बाबा दर्शन कर सानिध्य लाभ करेंगे तो ये हूँ बाबा पंचलिंगेश्वर पीठ जोठार कि बाबा जो स्वर्णचूड़ पहाड़ रही से पहाड़ ऊपर बाबा पांचटी लिंग रही सबुदिन वर्षकर पूरा 365 दिन बाबा उपरे जो झरणा जो जाए से झरणा पानी सेठार पड़े एवं बाबा को सेठारे दर्शन मध्य करती तो ये हूँ बाबा पंचलिंगेश्वर पीठ से लगी दीर्घ कोविड दुई वर्ष प्रकाश आम देखीचु पंचलिंगेश्वर कथा जो सामना को आसे जे पंचलिंगेश्वर से सीढ़ी चढ़ा जी मुस्किल थाए कि बाबा पाखे पहुँचापर से आनंद लगे से परेश आध्यात्मिक थाए आ परेश आनंदित लगे समस्त को जोड़ रही था फेरबी आप निकट को परवर्त समय कितना बर्तमान समय हो एक छोट प्रोग्राम
ब्रेक परे दर्शक बंधु आपण मानक स्वागत करुच्छे एवं आम आपण को प्रत्येक स्थान देखाऊ जे किभली माहौल रही कि रीतनीति अनुजाई आज महादेव पूजार्चना कर लिंगराज नहीं जा लिंगराज निकट अच्छा मो सहयोगी चिन्मय रही चिन्मय वर्तमान आम आपण को दर्शक मान देखाऊ चित्र अच्छे बेस गहली लगी लंबा लाइन से लगी श्रद्धालु मानकर किंतु परंपरा कौन रही रीतनीति कौन रही केत मंदिर शिखर को महादीप उठ निर्धारित समय कौन रही निहाती भाव में माधुरी जदि कह आज हूँ बाबा जगर जात्रा जदि कह एक क्षेत्र पूरा चलचंचल हो जाए लिंगराज मंदिर कथा जदि कह भिड़ देखिपे भक्त मान भक्त मैंने किभली भाव में धाड़ी से आसुँच कोविड गाइडलाइन जहाँ रही कोविड गाइडलाइन को मानुंस मुहर में मास्क अच्छी सोशल डिस्टेंस अच्छी लाइन में समस्ते प्रवेश करूँ जदि कह पूरा लिंगराज मंदिर को सजा सुसज्जित कर फूल सजा जाए जदि कह सहित रंगोली किभली भाव में पूजार रीति नीति रही कि भाव में भक्त मैंने आसुँच आपण मैंने सीधासलख दृश्य देखिपे सहित आम जी अच्छा पूजक प्रतिक्रिया ना कि भाव में रीतनीति रही कौन सब रीति रीतनीति रही के कौन सब पूजा अर्चना कर आलती अवकाश निर्घंट कर ता ठीक समय रही चार पांचटा घंटे आमर सेवायत पर दर्शन करेंगे ताँचटा पर पब्लिक मैंने दर्शन करेंगे ता ठीक टाइम चलती रोसोम निर्दिष्ट टाइम रही जो सब टाइम आम दि जाइए बर्तमान से टाइम टाइम बर्तमान सब चली आशा कर जेहेतु ये टाइम टेबुल ठीक अच्छी आम महादीप उठवर निश्चिंत जो प्रभु प्रभुंर आशीर्वाद रहिबो निश्चय महादेव ठीक समय उठिबो आ निश्चिंत या भितर भी कोविड गाइडलाइन कटकणा माना जाउची आम जो गर्भगृह दर्शन रहे प्रतिवर्ष एथर गर्भगृह दर्शन ना आड़काट दर्शन करें कौन सी पूजा पद्धति आड़काट पाखे हम ना बाहर बेढ़ा मध्य हम ता ठीक सुचारू रूप चली भक्त मैंने देखो तो प्रथम तो मुझे कहम भक्त मैंने तो आसने लंबा धाड़ी बहुत रात लगे अवश्य कितु आम तीन टू साढ़े तीन मंगल आरती अवकाश सरला घंटाटे थाए आम सेवायत मान दर्शन तापर पांचटा पर भक्त मान प्रवेश पाखापाखि दुई वर्ष होदि कह भक्त मान दर्शन नाला चलित बर्ष अनुमति दि जाए कि कोविड गाइडलाइन को आने मानुंत भक्त मान भर के उत्साह देखते आर वर्ष भी ये जगर समय रे कोविड थिला किंतु मान्यवर आम मुख्यमंत्री कि आम सरकार निर्देश अनुसार महाशिवरात्रि ठीक सुचारू रूप से सरकार जो निष्पत्ति अनुसार चली निष्पत्ति बर्तमान भी चली आशा कर निश्चिंत महादीप शिवरात्रि भलसे हम आ महादीप ठीक समय उठ माधुरी जहाँ आम प्रतिक्रिया नौले राति दसटार महादीप उठबार जहाँ व्यवस्था रही आम आशा करवा जदि राति दसटार ही महादीप उठू और भक्त मान उत्साह लग रही आपड़ जहाँ देखुले और भक्त मैंने शांति श्रृंखलार सह आसुच्चों बाबा दर्शन कर कटका अनुजाई से पूजा करो निर्धारित समय रही राति दसटा समय मंदिर शिखर को महादीप उठ जोड़े था फिर भी आपको निकट को चिन्मय परवर्त समय कि बर्तमान राउरकला जावा से अच्छा रिपोर्टर सस्मिता रही सस्मिता प्रथम तो आपण को महाशिवरात्रि अनेक अनेक शुभेच्छा आ शुभकामना वर्तमान मंदिर में किभली परिवेश देखुं भक्तों केते गहली जमला माधुरी आपण को मध्य महाशिवरात्रि अनेक अनेक अभिनंदन आम वर्तमान अच्छु हनुमान बाटिका सोमनाथ मंदिर रे आपण को दृश्य देखा चाहिए किभली भाव में शिव ठाकुर को मानने सुसज्जित भाव में विभिन्न फुलरे सजा जाइए एवं जदि कहिबा आम भक्त मान कथा ताले से पांच दस जन लोक को ये छड़ा जाऊँ मानने ठाकुर दर्शन पाई समस्त को मास्क एवं सानिटाइजिंग करा जाए कि छड़ा जाए आम पाखे पूजक अच्छा सहित सीधा सड़क प्रतिक्रिया ना कौन रही पूजा विधि मु श्री विधानचंद्र मिश्र हनुमान वाटिका सोमनाथ मंदिर पूजक आज कौन पूजा विधि रही स्टार्ट है महादीप के महाशिवरात्रि आमर सका चार 45 रु अखंड दीप स्थापन कराई
କଳସ ପୂଜା ହୋଇଛି, ପାର୍ଶ୍ୱ ଦେବତା ପୂଜା କରାହୋଇଛି, ସାମାନ୍ୟ ଅଭିଷେକ ରୁଦ୍ରାଭିଷେକ ପୂଜା କରାହୋଇଛି। ଆଚ୍ଛା, ବିଗତ 2-3 ବର୍ଷ ହେଲା ଆମର ଯେଉଁ COVID-19 କରୋନା ମହାମାରୀ ବେମାରୀ ଦ୍ୱାରା ଆମର ଭକ୍ତ ଆସୁନଥିଲେ, ମନ୍ଦିର ବନ୍ଦ କରାହୋଇଥିଲା। 2 ବର୍ଷ ଶିବରାତ୍ରି ମହାଶିବରାତ୍ରି ଭକ୍ତ ଆସିଲେ ନାହିଁ, ଯାହା ବ୍ରାହ୍ମଣ ଦ୍ୱାରା ପୂଜା କରାଯାଇଥିଲା। କାଲି ଆମର ରାତି 10ଟା ବେଳେ ଆମେ ଖବର ପାଇଲୁ କି ଏ ବ୍ରାହ୍ମଣ ଦ୍ୱାରା ପୂଜା କରାଯିବ, ଅନ୍ୟ ଭକ୍ତ କେହି ପହଞ୍ଚିବେନି, ବିନା ଖାଲି ବ୍ରାହ୍ମଣ ଦ୍ୱାରା ମାନେ ପୂଜା କରିବେ, ବ୍ରାହ୍ମଣକୁ ନେଇକି 11 ଜଣ ବ୍ରାହ୍ମଣ ରହିକି ପୂଜା କରିବେ, ଅନ୍ୟ କେହି ପଶିବେନି କରାହୋଇଥିଲା। ତାପରେ ପୁଣି ଆମ କତି ଗାଇଡ଼ଲାଇନ୍ ଖବର ଆସିଲା ଯାହାକି ଜଣେ ଜଣେ ଭକ୍ତ ଯିବେ, ମନ୍ଦିର ଦର୍ଶନ କରିବେ, ମନ୍ଦିର ଭିଡ଼ କରିବେନି, ସାନିଟାଇଜର ମାସ୍କ ଲଗେଇକି ଭିତରକୁ ପଶିବେ, ପୂଜା କରିବେ, ରହିବେ। ସନ୍ଧ୍ୟା ସମୟରେ ମହାଦୀପ 10ଟାରେ ଆମର ଉଠିବ, ସେ ସମୟରେ ଭକ୍ତ ରହିବେନି, ବ୍ରାହ୍ମଣମାନେ ମହାଦୀପ ଉଠେଇବେ, ଭିଡ଼ ଜମା ହେବନି। ଏଇଭଳି ପୂଜା କରାଯିବ। ଆମର ମଧ୍ୟାହ୍ନରେ ରୁଦ୍ରାଭିଷେକ ଅଛି, ସନ୍ଧ୍ୟା ସମୟରେ ଚତୁର୍ଥ ପର ପୂଜା କରାଯିବ, ମହାଦୀପ ଉଠିବ ରାତି 10ଟା ସମୟରେ ଉଠିବ। ଭାବରେ ଶୁଣୁଥିଲେ କି ଗୋଟେ ଗୋଟେ ଭକ୍ତଙ୍କୁ ଛଡ଼ାଯାଉଛି ଏବଂ ମହାଦୀପ ସମୟରେ 11 ଜଣ ବ୍ରାହ୍ମଣଙ୍କ ସହିତ ପୂଜକଙ୍କ ସହିତ ମହାଦୀପ ସମ୍ପନ୍ନ ହେବ। ମାଧୁରୀ ଓକେ, ସସ୍ମିତା ଆପଣ ଯୋଡ଼ି ରହିଥାନ୍ତୁ, ଫେରିବେ ଆପଣଙ୍କ ରେକର୍ଡ଼ ପରବର୍ତ୍ତୀ ସମୟରେ। କିନ୍ତୁ କୋରାପୁଟ ଯିବା, କୋରାପୁଟରେ ଅଛନ୍ତି ଆମ ରିପୋର୍ଟର ଗୋପାଳ ପାଢ଼ୀ, ଲଗାତାର ଭାବେ ଯୋଡ଼ି ରହିଛନ୍ତି। ଗୋପାଳ, ବର୍ତ୍ତମାନ ସେଠାରେ କିଭଳି ମାହୋଲ ଦେଖୁଛନ୍ତି, କିଭଳି ପରିବେଶ ଦେଖୁଛନ୍ତି, ଭକ୍ତଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି? ମହାଶିବରାତ୍ରି ନିହାତି ପ୍ରଥମ ଆପଣଙ୍କୁ ଶୁଭକାମନା ନିହାତି ମାଧୁରୀ। ଦେଖନ୍ତୁ, ଆମେ କୋରାପୁଟ ସାବର ଶ୍ରୀକ୍ଷେତ୍ର ମନ୍ଦିରରେ ଅଛୁ, ଆଉ ମନ୍ଦିର ଭିତରେ ଏଇଠି 21 ପ୍ରକାର ଲିଙ୍ଗ ଏଇଠି ସ୍ଥାପନା କରାଯାଇଛି, ଆଉ ଦେଶର ବିଭିନ୍ନ ରାଜ୍ୟର ଯେମିତି ମହାପ୍ରଭୁଙ୍କର ଦର୍ଶନ ପାଇବେ ଏବଂ ସେଇ ଦର୍ଶନର ଯେମିତି ପାଇକି ଏଇଠି ଭକ୍ତ ଆଉ ଭଗବାନ ଭିତରେ ଯେଉଁ ନିବିଡ଼ ସମ୍ପର୍କ ଅଛି ଆଉ ତାକୁ ସାର୍ଥକ କେମିତି ହେବେ, ତା ପାଇଁ ବ୍ୟବସ୍ଥା କରାଯାଇଛି। କୋରାପୁଟ ସାବର ଶ୍ରୀକ୍ଷେତ୍ର ମନ୍ଦିର କଥା ଆମେ କହିବୁ, ସାବର ଶ୍ରୀକ୍ଷେତ୍ର ମନ୍ଦିର ଚିତ୍ର ଦେଖୁଛନ୍ତି ମାଧୁରୀ, ଇଏ ହେଉଛି 21 ପ୍ରକାର ଏଇଠି ଲିଙ୍ଗକୁ ସ୍ଥାପନା କରାଯାଇଛି। ସେତିକି ଭିତରୁ ଇଏ ହେଉଛି କାଶ୍ମୀର ରାଜ୍ୟର ହିମାଳୟ ତୁଷାର ବିଚ୍ଛେଦ ପର୍ବତ ଗୁମ୍ଫାରେ ଯେହେତୁ ରହିଛି ଅମରନାଥ, ଅମରନାଥଙ୍କର ଏଇଠି ବି ଦର୍ଶନ ଏଇଠି ପାଇପାରିବେ, ସେଇ ରୂପରେ ଏଇଠି ଦର୍ଶନ ପାଇପାରିବେ, ଏଇଠି ବି ସ୍ଥାପନା କରାଯାଇଛି। ତା ସହିତ ଏଠି ଆପଣଙ୍କର ଉତ୍ତରାଞ୍ଚଳ ହିମାଳୟ ପର୍ବତାଞ୍ଚଳ ମଧ୍ୟ ଯେଉଁ ଅଛି କେଦାରନାଥଙ୍କର ଏଠି ଏଠି ବି ସେଇ ଦର୍ଶନ ବି ଏଠି ଭକ୍ତ ପାଇପାରିବେ। ତା ସହିତ ତା ପାଖରେ ପୁଣି ଆମେ ଦେଖାଇପାରିବା ଯେମିତିକି କାଶ୍ମୀର ରାଜ୍ୟର ହିମାଳୟରେ ଯେମିତି ଅଛି ଏଠି ବୈଷ୍ଣବ ଦେବୀଙ୍କର ମାଆଙ୍କର ଏଠି ବି ଇଏ କରାଯାଇଛି। ତ ତା ସହିତ ଆମେ ଦେଖାଇପାରିବା ପଶୁପତିନାଥଙ୍କର ଦର୍ଶନ ବି ଏଠି ଭକ୍ତ କରିପାରିବେ କୋରାପୁଟ ସାବର ଶ୍ରୀକ୍ଷେତ୍ରରେ, ଯେମିତି ନେପାଳ ରାଜଧାନୀ କାଠମାଣ୍ଡୁରେ ଯେମିତି ଅଛି ପଶୁପତିନାଥଙ୍କର ଯେଉଁ ଏଠି ଆପଣ ଯାଇପାରିବେ ସେଇଠି ଦର୍ଶନ ପାଇପାରିବେ, କିନ୍ତୁ କୋରାପୁଟରେ ବି ଏ ଦର୍ଶନ ଏଇଠି ଭକ୍ତ ପାଇପାରୁଛନ୍ତି। ତା ସହିତ ଆମେ ହରିଦ୍ୱାର ଯେତେବେଳେ ଆମେ ଯାଉଛୁ ହରିଦ୍ୱାରରେ ବି ସେଇଠି ବି ଆମେ ଯେମିତି ଉତ୍ତରାଞ୍ଚଳ ପରମ ପାବନ ପିତୃକ୍ଷେତ୍ର ହରିଦ୍ୱାରରେ ଯେମିତିକି ଦର୍ଶନ ପାଇପାରିବେ ସେଇଟା କୋରାପୁଟରେ ବି ଆପଣ ପାଇପାରିବେ ମାଧୁରୀ। ଆପଣଙ୍କର ଯଦି ଆମେ ପୁଣି ହରିୟାଣା ଯଦି ଯିବା, ଆମେ ହରିୟାଣା କୁରୁକ୍ଷେତ୍ର ନିକଟରେ ପୁଣି ସେଇଠି ବି ପୃଥିଶ୍ୱର ରୂପରେ ଦର୍ଶନ ପାଇପାରିବେ, ଯେମିତି ସିଦ୍ଧେଶ୍ୱରଙ୍କୁ ଦର୍ଶନ ପାଇପାରିବେ ଭକ୍ତ, ତ ସେମିତି କୋରାପୁଟରେ ବି ତା ପାଇଁ ପୃଥିଶ୍ୱରଙ୍କର ଶିବଲିଙ୍ଗ ବି ଏଠି ବ୍ୟବସ୍ଥା କରାଯାଇଛି। ତ ଏଇଠି ଯେଉଁ ଦେଖୁଛନ୍ତି ବିଭିନ୍ନ ପ୍ରକାର ରୂପରେ ଦର୍ଶନ ପାଇବେ ସିଦ୍ଧେଶ୍ୱର, ତ ତା ପାଇଁ ବ୍ୟବସ୍ଥା କରାଯାଇଛି। ତା ସହିତ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି ଯେମିତିକି ଜନଗହଳି ସୃଷ୍ଟି ହେବନି, ଭକ୍ତ ଭଗବାନଙ୍କର ନିବିଡ଼ ସମ୍ପର୍କକୁ ବାନ୍ଧି ରଖାଯାଇଛି, ଆଉ ସେ ତା ସହିତ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ପହଞ୍ଚି ଆସୁଛନ୍ତି। ଆମେ ପୁଣି ଭକ୍ତ ଏବଂ ଭଗବାନଙ୍କର ଇଏ ହେଉଛି ଅପୂର୍ବ ମିଳନ, ଫେରିବେ ଆପଣଙ୍କ ନିକଟକୁ ପରବର୍ତ୍ତୀ ସମୟରେ। କିନ୍ତୁ ବଲାଙ୍ଗୀର ଆମେ ଆପଣଙ୍କୁ ନେଇଯାଉଛୁ, ବଲାଙ୍ଗୀର ଅଛନ୍ତି ମୋ ସହଯୋଗୀ ତରୁଣ ରହିଛନ୍ତି। ତରୁଣ, ବର୍ତ୍ତମାନ ପ୍ରଥମେ ତ ଆପଣଙ୍କୁ ପବିତ୍ର ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଜଣାଇବେ, କିନ୍ତୁ ବର୍ତ୍ତମାନ ଆପଣ କେଉଁ ପୀଠରେ ଅଛନ୍ତି ଏବଂ ସେଠାରେ କିଭଳି ପୂଜା ଅର୍ଚ୍ଚନା ଚାଲିଛି? ନିହାତି ଭାବରେ ମାଧୁରୀ, ଆପଣଙ୍କୁ ମଧ୍ୟ ମହାଶିବରାତ୍ରି ଉପଲକ୍ଷେ ଅଭିନନ୍ଦନ ଜଣାଇବି, ଏବଂ ଯେହେତୁ ଦେବଦେବ ମହାଦେବଙ୍କ ଆଜି ପ୍ରସିଦ୍ଧ ଜାଗର ଯାତ୍ରା, ଏଥିପାଇଁ ସବୁ ଶୈବପୀଠରେ ଚଳଚଞ୍ଚଳ ଦେଖିବାକୁ ମିଳିଛି। ବଡ଼ି ଭୋରରୁ ଭକ୍ତମାନେ ମହାଦେବଙ୍କୁ ଦର୍ଶନ ପାଇଁ ଆସୁଛନ୍ତି ଏବଂ ଅପେକ୍ଷା କରୁଛନ୍ତି, ସେମାନେ ଲାଇନ୍ରେ ଯାଉଛନ୍ତି ଏବଂ ଦୀପ ଧୂପ ଏବଂ ଫୁଲ ଫଳ ସବୁ ମହାଦେବଙ୍କୁ ମଧ୍ୟ ଅର୍ପଣ କରୁଛନ୍ତି, ଏବଂ ଜାଗର ଯାତ୍ରାରେ ମହାଦେବଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳେ, ମାନସିକ ପୂରଣ ହୋଇଥାଏ ବୋଲି ସେମାନଙ୍କର ଯେଉଁ ଆଶା ରହିଛି, ବିଶ୍ୱାସ ରହିଛି, ଯେଉଁଥିପାଇଁ କି ବଲାଙ୍ଗୀର ଜିଲ୍ଲାର ପ୍ରତ୍ୟେକ ଶୈବପୀଠରେ ଆଜି ସକାଳୁ ସକାଳୁ ଭକ୍ତଙ୍କର ସମାଗମ ଦେଖିବାକୁ ମିଳୁଛି। ଅନେକ ଶ୍ରଦ୍ଧାଳୁ ସକାଳୁ ଆସିକି ମହାଦେବଙ୍କୁ ଦର୍ଶନ କରୁଛନ୍ତି, ଦୀପ ପ୍ରଦାନ କରୁଛନ୍ତି ଏବଂ ଯେଉଁ ରହିଛି ଧୂପ ଅର୍ପଣ କରୁଛନ୍ତି। ଏ ହେଉଛି ବଲାଙ୍ଗୀର ମହାଦେବ ମନ୍ଦିରର ଦୃଶ୍ୟ, ଯେଉଁଠାରେ କି ଅନେକ ଶ୍ରଦ୍ଧାଳୁ ଆସିକି ଦର୍ଶନ କରୁଛନ୍ତି ମହାଦେବଙ୍କୁ, ଏବଂ ଆଜି ଯେହେତୁ ମହାଶିବରାତ୍ରି
ମହାଶିବରାତ୍ରି ଉପଲକ୍ଷେ ଅନେକ ଶ୍ରଦ୍ଧାଳୁ ନିର୍ଜଳା ଉପବାସ ରହିଥାନ୍ତି ମହାଦୀପ ଉଠିବା ପର୍ଯ୍ୟନ୍ତ ଏବଂ ଇଏ ହେଉଛି ମନ୍ଦିର ସାମ୍ନାର ଦୃଶ୍ୟ ଯେତେବେଳେ ଭକ୍ତମାନେ ଆସୁଛନ୍ତି ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଦୀପ ପ୍ରଥମେ ପ୍ରଦାନ କରୁଛନ୍ତି ଏବଂ ଦୀପ ଧୂପ ଅର୍ପଣ କରୁଛନ୍ତି ତାପରେ ମହାଦେବଙ୍କୁ ଦର୍ଶନ କରିବା ପାଇଁ ଲାଇନ୍ରେ ଛିଡ଼ା ହେଉଛନ୍ତି ଏପରିକି ଅଧଘଣ୍ଟାରୁ ଅଧିକ ସମୟ ଧରିକି ସେମାନେ ମହାଦେବଙ୍କୁ ଦର୍ଶନ ପାଇଁ ଲାଇନ୍ରେ ଛିଡ଼ା ହେଉଛନ୍ତି ଏବଂ ଏଭଳି ଯେଉଁ ରହିଛି ଯେ ସେମାନେ ପରମ୍ପରା ରହିଛି ଶିବରାତ୍ରି ବା ମହାଶିବରାତ୍ରିରେ ନିର୍ଜଳା ଉପବାସ ରହିଲେ ମାନସିକ ପୂରଣ ହୋଇଥାଏ ଏହା ବିଶ୍ୱାସ ରହିଛି ଯେଉଁଥିପାଇଁ କି ବର୍ଷ ବର୍ଷ ଧରି ଏହି ମହାଦେବ ମହାଶିବରାତ୍ରିରେ ଲୋକଙ୍କର ବା ଭକ୍ତଙ୍କର ସମାଗମ ହୁଏ ମହାଦେବଙ୍କୁ କିଭଳି ଦର୍ଶନ କରିବେ ଏବଂ ଯେହେତୁ 2 ବର୍ଷ ହେଲା ରାଜ୍ୟରେ କୋଭିଡ଼ କଟକଣା ଯୋଗୁଁ ଏହି ଜାଗର ଯାତ୍ରା ଅନୁଷ୍ଠିତ ହେଉନଥିଲା କିନ୍ତୁ ଚଳିତ ବର୍ଷ କୋଭିଡ଼ କଟକଣା କୋହଳ ପରେ ଜାଗର ଯାତ୍ରା ବା ମହାଶିବରାତ୍ରି ଅନୁଷ୍ଠିତ ହେଉଛି ଏବଂ ଭକ୍ତମାନେ ଭଗବାନଙ୍କୁ ଦର୍ଶନ ପାଇଁ ଭଗବାନଙ୍କ ଠାରେ ସାନ୍ନିଧ୍ୟ ଲାଭ ପାଇଁ ଗୋଟେ ସୁଯୋଗ ପାଇଛନ୍ତି ଯାହାକୁ 2 ବର୍ଷ ଧରି ବନ୍ଦ ଥିଲା ଏବଂ ଏ ସୁଯୋଗକୁ ଭକ୍ତମାନେ ହାତ ଛଡ଼ା କରୁନାହାନ୍ତି ସକାଳୁ ସକାଳୁ ବଡ଼ି ଭୋରରୁ ଆଜି ମହା ପ୍ରତ୍ୟେକ ଶବପୀଠରେ ଭକ୍ତ ଏବଂ ଭଗବାନଙ୍କର ଗୋଟେ ମିଳନ ହେଉଛି ଏବଂ ଯେଉଁଥିପାଇଁ କି ସେମାନେ ଧୀପ ଦୀପ ଏବଂ ଫୁଳ ଫଳ ଅର୍ପଣ କରିକି ଭଗବାନଙ୍କୁ ଦର୍ଶନ ପାଇଁ ଲମ୍ବା ଲାଇନ୍ରେ ଛିଡ଼ା ହେଉଛନ୍ତି ଇଏ ହେଉଛି ମହାଦେବ ମନ୍ଦିର ଦୃଶ୍ୟ ଯେଉଁଠାରେ କି ଶହ ଶହ ଶ୍ରଦ୍ଧାଳୁ ଭକ୍ତଙ୍କୁ ଭଗବାନଙ୍କୁ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି ଏବଂ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ସେଠାରେ ଫୁଳ ଫଳ ଏବଂ ଯେଉଁ ରହିଛି ନୈବେଦ୍ୟ ଅର୍ପଣ କରୁଛନ୍ତି ଏବଂ ମହାଦେବଙ୍କୁ ଦର୍ଶନ କରୁଛନ୍ତି ତେବେ ଯେହେତୁ ଜାଗର ଯାତ୍ରା ଉପଲକ୍ଷେ ବଲାଙ୍ଗୀରର ହରିଶଙ୍କର ମନ୍ଦିରରେ ମଧ୍ୟ ପ୍ରବଳ ଭିଡ଼ ହୋଇଛି ଏବଂ ଯେଉଁ ଦର୍ଶନ କରିବା ପାଇଁ ଲମ୍ବା ଲାଇନ୍ରେ ଛିଡ଼ା ହୋଇଛନ୍ତି ଭକ୍ତମାନେ ଏବଂ ସିଧାସଳଖ ମୁଁ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା ଇଏ ହେଉଛି ଯେତେବେଳେ ମନ୍ଦିର ଭିତରର ଦୃଶ୍ୟ ଯେଉଁଠାରେ ପାର୍ଶ୍ୱ ଦେବାଦେବଙ୍କୁ ମଧ୍ୟ ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ଅପେକ୍ଷା କରୁଛନ୍ତି ଯେ ଯେତେବେଳେ ମହାଦେବଙ୍କୁ ସେମାନେ ଅର୍ପଣ କରିବେ ଯେ ମାମା ଏବେ ମହାଦେବ 2 ବର୍ଷ ହେଲା ରାଜ୍ୟରେ କରୋନା କଟକଣା ଥିଲା ଦର୍ଶନ ହେଉନଥିଲା ଏବେ ଜାଗର ଯାତ୍ରା ଆଜି ଅନୁଷ୍ଠିତ ହେଉଛି ମହାଶିବରାତ୍ରି ଉପଲକ୍ଷେ ଆପଣ ଦର୍ଶନ କ'ଣ ବିଶ୍ୱାସ ରହିଛି ଯେ ଜାଗର ଯାତ୍ରା ପାଳିଲେ କ'ଣ ବିଶ୍ୱାସ କ'ଣ ମିଳିଥାଏ ବୋଲି ବିଶ୍ୱାସ ରହିଛି ସବୁ ବିଶ୍ୱାସ କି ଉପରେ ଚାଲୁଛେ କହିପାରୁନାହାନ୍ତି ଯେ ଯେଭଳି ଭାବରେ ଯେଉଁ ଭକ୍ତଙ୍କର ମନରେ ବିଶ୍ୱାସ ରହିଛି ଜାଗର ଯାତ୍ରା ପାଳିଲେ ତାଙ୍କ ମନରେ ଯେଉଁ ରହିଛି ତାଙ୍କର ବିଶ୍ୱାସ ରହିଛି ଯେ ସେମାନଙ୍କର ଯେଉଁ ମାନସିକ ରହିଛି ପୂରଣ ହୋଇଥାଏ ଯେଉଁଥିପାଇଁ କି ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ବା ଭକ୍ତମାନେ ମହାଦେବଙ୍କୁ ଦର୍ଶନ ପାଇଁ ଆଜି ସକାଳୁ ଏ ଶୈବପୀଠ ଗୁଡ଼ିକରେ ଭିଡ଼ ଯୋଗାଇଛନ୍ତି ଏବଂ ଇଏ ହେଉଛି ପ୍ରତ୍ୟେକ ଶୈବପୀଠରେ ଆଜି ଭକ୍ତଙ୍କର ଭିଡ଼ ଲାଗି ରହିଛି ବହୁତ ବହୁତ ଧନ୍ୟବାଦ ଜଣାଇବି ବଲାଙ୍ଗୀରର ଆମ ରିପୋର୍ଟର ତରୁଣ ଆମ ସହିତ ଯୋଡ଼ରେ ଥିଲେ ଆମେ ଆପଣଙ୍କୁ ବାଲେଶ୍ୱରର ଚିତ୍ର ମଧ୍ୟ ଦେଖାଇଲୁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରର ଚିତ୍ର ମଧ୍ୟ ଦେଖାଇଲୁ କୋରାପୁଟରୁ ମଧ୍ୟ ମୋ ସହଯୋଗୀ ଯୋଡ଼ରେ ଥିଲେ ରାଉରକେଲାରୁ ମୋ ସହିତ ମୋ ସହଯୋଗୀ ମଧ୍ୟ ଯୋଡ଼ରେ ଥିଲେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି କିନ୍ତୁ ନିର୍ଦ୍ଧାରିତ ସମୟ ଅନୁଯାୟୀ ଯାହା ସମୟ ରହିଛି ଯେ ମନ୍ଦିର ଶିଖରକୁ ମଧ୍ୟ ମହାଦୀପ ଉଠିବ ଏବଂ ଯାହାକୁ ଦର୍ଶନ କରି କୋଟି ପୁଣ୍ୟ ସାନ୍ନିଧ୍ୟ ଲାଭ କରିବେ ଭକ୍ତମାନେ ସମୟ ସରିଛି ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ ନମସ୍କାର।